ଭମୁନି ଆପ୍ ଏବଂ ବିଜେପି ମଧ୍ୟରେ ରାଜନୈତିକ ବିବାଦ। କେନ୍ଦ୍ରକୁ କଡ଼ା ଚେତାବନୀ ଦେଲା ଆମ ଆଦମୀ ପାର୍ଟି। ସମାବେଶ ପରେ ଟ୍ୱିଟ୍ ଜରିଆରେ କେନ୍ଦ୍ରକୁ ଚେତାବନୀ ଦେଲା ଆପ୍। ଗୋଟିଏ ପଟେ କେନ୍ଦ୍ରର ଅଧ୍ୟାଦେଶ ବିରୋଧରେ ବିରୋଧୀଙ୍କ ସମର୍ଥନ ପାଇଁ ଅଭିଯାନ କରୁଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଅନ୍ୟପଟେ ଏହାକୁ ନେଇ କେନ୍ଦ୍ରକୁ ଟାର୍ଗେଟ୍ ପରେ ଟାର୍ଗେଟ୍ ମଧ୍ୟ କରୁଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ଯାହା ବିଜେପି ଏବଂ ଆପ୍ ମଧ୍ୟରେ ଯୁଦ୍ଧ ଚାଲିଥିବା କୁହାଯାଉଛି। ଦିଲ୍ଲୀର ଅଧିକାରୀଙ୍କ ସ୍ଥାନାନ୍ତର ଏବଂ ପୋଷ୍ଟିଂକୁ ନେଇ ଅଧ୍ୟାଦେଶ ଲାଗୁ ହେବାର 25 ଦିନ ବିତିଗଲାଣି, କିନ୍ତୁ ଆମ ଆଦମୀ ପାର୍ଟି ଏବଂ ଭାଜପା ମଧ୍ୟରେ ଚାଲିଥିବା ରାଜନୈତିକ ବିବାଦ ବନ୍ଦ ହେବାର ନାଁ ନେଉନାହିଁ। ଦିଲ୍ଲୀର ରାମଲୀଳା ମୈଦାନରେ ଆପ୍ର ବିଶାଳ ସମାବେଶ ପରେ ପୁଣି ଥରେ ଟ୍ୱିଟରରେ ଏକ ଭିଡିଓ ସେୟାର କରି ଆପ୍ କେନ୍ଦ୍ର ସରକାରକୁ ସମ୍ବିଧାନ ଅନୁଯାୟୀ ଦିଲ୍ଲୀକୁ ଦିଆଯାଇଥିବା ଅଧିକାର ଛଡ଼ାଇ ନେବାକୁ ଚେଷ୍ଟା ନ କରିବାକୁ କହିଛି। ଆପ୍ର ଟ୍ୱିଟରରେ କୁହାଯାଇଛି, ରାମଲୀଳା ମୈଦାନରେ ଅନୁଷ୍ଠିତ ରାଲିରେ ଅଂଶଗ୍ରହଣ କରି ଦିଲ୍ଲୀର ଲୋକମାନେ କେନ୍ଦ୍ରକୁ ଏକ ଦୃଢ଼ ବାର୍ତ୍ତା ଦେଇଛନ୍ତି ଯେ ମୋଦି ଗୁଣ୍ଡାବାଦ ଏବଂ ଏକଛତ୍ରବାଦୀ ଶାସନ ଭଳି ଅଧ୍ୟାଦେଶରୁ ସେମାନଙ୍କ ଅଧିକାର ଛଡ଼ାଇବାକୁ ଦୁଃସାହସ ଯେପରି ନ କରନ୍ତି, ଅନ୍ୟଥା ଜନସାଧାରଣ ଏପରି ଏକ ଶିକ୍ଷା ଦେବେ ଯାହାକୁ ଜୀବନ ପାଇଁ ମନେ ରଖିବେ। ସୂଚନା ଅନୁଯାୟୀ ଦିଲ୍ଲୀର ମାଲିକ କିଏ ତାକୁ ନେଇ ଗତ କିଛି ଦିନ ହେବ ଲାଗି ରହିଛି ବିବାଦ। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏବଂ ଉପରାଜ୍ୟପାଳଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ତେବେ ଦିଲ୍ଲୀରେ ଅଧିକାରୀଙ୍କ ପୋଷ୍ଟିଂ ଏବଂ ବଦଳରେ ଜଣେ ନିର୍ବାଚିତ ସରକାରଙ୍କ ସମ୍ପୂର୍ଣ୍ଣ କ୍ଷମତା ଥିବା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କେନ୍ଦ୍ର ତା ଜିଦ୍ରେ ଅଟଳ। ଏପରିକି କେନ୍ଦ୍ର ସରକାର ଏହା ଉପରେ ଅଧ୍ୟାଦେଶକୁ ସଂସଦରେ ପାର କରାଇବାକୁ ଲାଗିଥିବା ବେଳେ ଏହାକୁ ସମର୍ଥନ ନ କରିବାକୁ ବିରୋଧୀଙ୍କୁ ଭେଟି ବଳ ଗୋଟାଉଛନ୍ତି କେଜରିୱାଲ। ରିପୋର୍ଟ ରାଇଜିଂ ଓଡ଼ିଶା। We'll be right back।